ଆପଣ ପଦ୍ମପୁର ଡିକ୍ଲେୟାର କରିଦେବେ, କହିଲେ ଆମେ ଏଇଟା କରିବୁ ସେଇଟା କରିଦେବୁ ଡିକ୍ଲେୟାର କରିଦେବୁ, ଆମର ରେଜିଷ୍ଟ୍ରେଟ୍ କ୍ଲେମ୍ ଅଫ୍ ଷ୍ଟେଟ୍ କ୍ୟାପିଟାଲ ଆଗ କରିଦେବୁ, ତାପରେ ସେ କହୁନାହାନ୍ତି ବିଜୁ ପଟ୍ଟନାୟକ 30 ଜିଲ୍ଲା କରିଛନ୍ତି, ଇଏ 60 ଜିଲ୍ଲା କରୁନାହାନ୍ତି, କିଏ ମନା କରୁଛନ୍ତି? ଆମର ଏଇଟା ହବ ବାଧ୍ୟ, ନହେଲେ 7,000 ଓକିଲ ଗିରଫ ହେବେ, ଆରେଷ୍ଟ ହେବାର ଆଗେ ଅଛନ୍ତି। ଅଲରେଡି ଆସପଦ ଆପଏଣ୍ଟମେଣ୍ଟ ହେଉଛି ଚିଫ୍ ମିନିଷ୍ଟର, ଇ ଚିଫ୍ ମିନିଷ୍ଟର ଇଫ୍ ନଟ୍ ଗିଭ୍ ଏନ୍ ଆପଏଣ୍ଟମେଣ୍ଟ ଡିସ୍କସନ୍ ନା ଆମିକୁଲ ସେଟେଲମେଣ୍ଟ, ଦେନ୍ 7,000 ଓକିଲ ଗିରଫ ହେବାର ଆଜି ଅଛନ୍ତି, 7,000 ଓକିଲ ଗିରଫ ହେବାର ଆଜି ଅଛନ୍ତି, ଆରେଷ୍ଟ ହେବାର ଆଜି ଅଛନ୍ତି, ଇଏ କ'ଣ ଆମକୁ ଆରେଷ୍ଟ କରିବେ? ସୁପ୍ରିମକୋର୍ଟ କହୁଛନ୍ତି ଲାଇସେନ୍ସ ଖାସ କରିଦେବେ। ଆପଣ ଦେଖୁନାହାନ୍ତି ଖୋର୍ଦ୍ଧା ଜିଲ୍ଲା ହେଇ କ'ଣ ଅବସ୍ଥା ହେଉଛି, ସମସ୍ତେ ଆପଣ ସମସ୍ତେ ଯାଉଛନ୍ତି ଖୋର୍ଦ୍ଧାକୁ ଯାଉଛନ୍ତି, ସୁବିଧା କ'ଣ ହେଉଛି? ସବୁ ଷ୍ଟେଟ୍ ହେଡ଼କ୍ୱାର୍ଟର ଅଫ୍ ଦି କଣ୍ଟ୍ରି ହାଜ୍ ବିନ୍ ଡିକ୍ଲେୟାର୍ ଡିଷ୍ଟ୍ରିକ୍ଟ ଏକ୍ସେପ୍ଟ ଓଡ଼ିଶା ଓଡ଼ିଶା, ଏଇଟା ଜେନୁଆଲ୍ ଡିମାଣ୍ଡ ନୁହଁ। ନମ୍ବର 2 ହେଲା ଖୋର୍ଦ୍ଧା ଥିଲା, ଏଠି ଜିଲ୍ଲାଟା ଥିଲା, ଉଠିଯାଇଛି କାହିଁକି? ତା ଆମେ ଭୋର ସବଡ଼ିଭିଜନ 20 ଲକ୍ଷ ଇଏ ହେବେ, କ'ଣ ପପୁଲେସନ୍ ହେବ, 1,00,000-2,00,000 କରିଛନ୍ତି, ଫୁଲବାଣୀ କରିଛନ୍ତି, 1,00,000-2,00,000 ଡିଷ୍ଟ୍ରିକ୍ଟ ହେଇଛି, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ହେବାର ପ୍ରୋବ୍ଲେମ୍ କ'ଣ ଅଛି? 20 ଲକ୍ଷ ଲୋକରେ ସବୁ ଭୁବନେଶ୍ୱର ଜଟଣୀ ବାଲିଯାତ୍ରା ବାଲିପାଟଣା ଏଇ ତିନିଟା ମିଶିକି କଲେ 20 ଲକ୍ଷ ଲୋକ ହେଉଛନ୍ତି। ହଁ କହୁଛି ଆପଣ 1948 ଦି ଷ୍ଟେଟ୍ କ୍ୟାପିଟାଲ ଅଫ୍ ଓଡ଼ିଶା କଟକ ବା ସେପରେଟ୍ ଫ୍ରମ୍ କଟକ ଟୁ ଭୁବନେଶ୍ୱର। ଏକରେ 2 ଏକର ଜାଗାରେ ହାଇକୋର୍ଟ ଫଙ୍କସନ୍ କରୁଛି, ସାରା ଭାରତବର୍ଷରେ କେଉଁ ଷ୍ଟେଟ୍ରେ ଏ ଛୋଟିଆ ଜାଗାରେ ହେଉନି। 150 ଏକର ଜାଗା ବିଜୁ ପଟ୍ଟନାୟକ ଦେଇଥିଲେ ହାଇକୋର୍ଟ କରିବା ପାଇଁ, ତାକୁ ହାଇକୋର୍ଟ ଅପୋଜ୍ କଲା। ଆମେ ଡିମାଣ୍ଡ କରୁଛୁ ବିଜୁ ପଟ୍ଟନାୟକ ଡିମାଣ୍ଡକୁ ନବୀନ ପଟ୍ଟନାୟକ ସପୋର୍ଟ କରିବା କଥା, ସିଏ ଆଭଏଡ୍ କରି ଚାଲିଛନ୍ତି, ବହୁତ ଦିନ ଆଭଏଡ୍ କଲେଣି, ଏବଂ ଭୁବନେଶ୍ୱର ବାର ଏହାକୁ ବରଦାସ୍ତ କରିବନି, ଏବଂ ଓଡ଼ିଶାର ଓକିଲମାନେ ମଧ୍ୟ ବରଦାସ୍ତ କରିବେନି। ଏଇଥିଲେ ଦି ଡିସିସନ୍ ଆଜ୍ ମେଡ୍ ଏମଙ୍ଗ ଦି ଲୟର୍ସ ଆର୍ ଦି ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ ଦେ ଏଇଟା ଭୁବନେଶ୍ୱର ଷ୍ଟେଟ୍ ହେଡ଼କ୍ୱାର୍ଟରରେ ହାଇକୋର୍ଟ ଉଠିଆସିବ, ଏଠୁ ଫର୍ ଦି ବେଟରମେଣ୍ଟ ଫ୍ୟାସିଲିଟି ବେଟର ଫ୍ୟାସିଲିଟି ଅଫ୍ ଦି ଅଦର ଲିଟିଗେସନ୍ ଲୟର୍ସ ଦି ୱେଷ୍ଟର୍ନ ଓଡ଼ିଶା ଏବଂ ସାଉଥ୍ ଓଡ଼ିଶାକୁ ବେଞ୍ଚ ଯିବ। ଦ୍ୟାଟ୍ ଇଜ୍ ଆମେ 4 ତାରିଖ ଦିନ ଭାଇସରଣ ଅଥରାଇଜ୍ କରୁଛୁ, ସବୁ ସାରା ଓଡ଼ିଶାରେ ଆମେ ଡାକୁଛୁ, ସବୁ ବାହାରକୁ ଡାକୁଛୁ, ସେଇଦିନ ନିଷ୍ପତ୍ତି କରିବୁ ଆନ୍ଦୋଳନ କେମିତି କେଉଁ ବାଟରେ ଯିବ। ଯେତିକି ଆମେ ଆନ୍ଦୋଳନ କରୁଛୁ କରିବୁ, ଆମେ ତ ଭୁବନେଶ୍ୱର କରିବ, ତା ବାଦେ ମଧ୍ୟ ଆମେ କରିବା ବାଦେ ମଧ୍ୟ ସାରା ଓଡ଼ିଶା ଓକିଲଙ୍କୁ ସାଙ୍ଗେ ନେଇକି କରିବାକୁ ଚାହୁଁଛୁ, ଯେଉଁଟା ବିଜୁ ପଟ୍ଟନାୟକ ଦେଇଛନ୍ତି 150 ଏକର ଜାଗା ଅଲରେଡି ଇୟର୍ ମାର୍କ ହେଇଛି, ଚନ୍ଦ୍ରଶ୍ୱରପୁରରେ 150 ଏକର ଏ ସେ ଲ୍ୟାଣ୍ଡଟା ମଧ୍ୟ କଟକରେ ଥିଲା, ଦ୍ୟାଟ୍ ଇଜ୍ ଟ୍ରାନ୍ସଫର୍ ଫର୍ କଟକ ଟୁ ଭୁବନେଶ୍ୱର। ଫିଉ ଲୟର୍ସ ଆଣ୍ଡ ଜଜେସ୍ ସେମାନେ ଅପୋଜ୍ କରୁଛନ୍ତି କଟକରେ। ସବୁ ସମୟରେ ଓକିଲମାନେ ଯେଉଁମାନେ ସ୍ୱାଧୀନ ଚେତା ଏବଂ ସ୍ୱାଧୀନ ମତବ୍ୟକ୍ତ କରନ୍ତି, ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ହେଉଛି ଯେଉଁଠି ଭୁଲ ହେଲା ସୋସାଇଟିରେ, ଯେଉଁ ଜାଗାରେ ଭୁଲ ହେଲା ତାକୁ ପ୍ରତିବାଦ କରିବା, ପ୍ରତିହତ କରିବା, ଏବଂ ସେଥିପାଇଁ ସେ ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛନ୍ତି। ଏବଂ ଗତ ଆପଣମାନେ ଦେଖିଥିବେ ଯେ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟରେ ମଧ୍ୟ ଏ ଓକିଲ ସମାଜ ପୁରା ଫ୍ରଣ୍ଟ ଲାଇନ୍ରେ କାମ କରୁଥିଲା, ଏବଂ ତାଙ୍କ ବୁଦ୍ଧିବିଦ୍ୟା ବଳରେ ହିଁ ଏ ଆମର ଭାରତର ସ୍ୱାଧୀନତା ଯଥାଶୀଘ୍ର ଆମେ ପ୍ରାପ୍ତି ହେଇଛୁ। ଏବେ କ'ଣ ହେଇଛି, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର କଲେ ଯେ ଓକିଲମାନେ ଆଉ ତାଙ୍କର ଷ୍ଟ୍ରାଇକ୍ କରିପାରିବେ ନାହିଁ। ଷ୍ଟ୍ରାଇକ୍ ଓକିଲମାନେ କେତେବେଳେ କରନ୍ତି, ଯେତେବେଳେ କୋର୍ଟରେ ଭୁଲ ହେଲା ବା ଅସୁବିଧା ହେଲା, ଲୋକଙ୍କର ଅସୁବିଧା ହେଲା, ସେତେବେଳେ ସେମାନେ କ'ଣ କରିବେ ନା ଗୋଟେ ଦରଖାସ୍ତ ଦେବେ, ଆପ୍ରୋଚ୍ କରିବେ, ବିଭିନ୍ନ ଜାଗାରେ କହିବେ, ନ କହିଲା ପରେ ଗୋଟେ ଲାଷ୍ଟ ରିସୋର୍ଟ ହେଉଛି ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ର ଅର୍ଥ ହେଉଛି ହାୟର ଅଥରିଟି ଜାଣନ୍ତୁ ଏଇ ଜାଗାରେ ଭୁଲ ହେଉଛି ବୋଲି, ଏବଂ ତାକୁ ଯେତେବେଳେ ଆମେ କରିବାକୁ ଯାଉଛୁ ସେତେବେଳେ କଲେ କ'ଣ ହେଉଛି ନା ଆମର ତ ଦରମା ନାହିଁ, ଆମ କାମ ଆମ ପେଟକୁ ଅପୋଷା ରଖି ଆମେ ଯାଉଛୁ ଟିକି ଫର୍ ଦ ପବ୍ଲିକ୍ ପର୍ପସ୍। ସେ ଟାଇମ୍ରେ ଯଦି ମାନ୍ୟବର ସୁପ୍ରିମକୋର୍ଟ କହିବେ ତୁମେ ଷ୍ଟ୍ରାଇକ୍ କରିବାର ଅଧିକାର ନାହିଁ, ଷ୍ଟ୍ରାଇକ୍ କଲେ ତୁମକୁ ଆରେଷ୍ଟ କରାଯିବ, ଷ୍ଟ୍ରାଇକ୍ କଲେ ଏଇ ଯେଉଁ ବାର୍ କାଉନସିଲ୍ ଆମର ଗୋଟେ ଅଛି ଚାଲିଛି, ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଆଉ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ଇଏ କହିବେ ଯେ ଲାଇସେନ୍ସ ତୁମର କ୍ୟାନସଲ୍ କରିଦିଆଯିବ, ମାନେ କ'ଣ ଡ୍ରାକୋନିଆନ୍ ଲ? ସ୍ୱାଧୀନ ଭାରତରେ ଆମର କିଛି ଅଧିକାର ନାହିଁ ଓକିଲମାନଙ୍କର, କିଛି ଆମେ କହିପାରିବୁନି? ଧରିନିଆ ଯେଉଁ ଗୋଟେ ଉଦାହରଣ ଆଉଛି ଆପଣଙ୍କର ସମ୍ବଲପୁର ଇସ୍ୟୁ, ପଶ୍ଚିମ ଓଡ଼ିଶା ବା ଦକ୍ଷିଣ ଓଡ଼ିଶା କହୁଛନ୍ତି ହାଇକୋର୍ଟ ବେଞ୍ଚ ଗୋଟେ ଆସୁ ବୋଲି, ଆଜ୍ଞା 600 କିଲୋମିଟର ଦୂରରେ, 500-600 କିଲୋମିଟର ଦୂରରେ ଯେଉଁମାନେ ରହୁଛନ୍ତି ସେମାନେ କ'ଣ ତାଙ୍କର କ୍ଷମତା ନାହିଁ ଗୋଟେ, ବା ତାଙ୍କର ରାଇଟ୍ ନାହିଁ ଗୋଟେ ଦାବି କରିବାକୁ ଯେ ହାଇକୋର୍ଟ ଗୋଟେ ବେଞ୍ଚରେ ଯେଉଁ ସିଫ୍ଟିଂ ହେଉ ବୋଲି, ସେଠି ହେଉ ବୋଲି? ଏଇଟା କ'ଣ ଅଯୌକ୍ତିକ? ଆଉ ସେ
दाबी करिवार अर्थ होउची जे तमे त अरेस्ट करिवो त लाइसेंस कैंसिल करिवो। दुखर विषय जे माननीय सुप्रीम कोर्ट कौन पाई वकील माने स्ट्राइक करछन तार कारण न जानिकरी एवं स्टेट ऑर्डर होउची स्ट्राइक करि परबो नाही एवं अरेस्ट करिवो एवं तांका लाइसेंस कैंसिल करो। तेणु या विरुद्ध रे आमे भुवनेश्वर बार आसन तरफ आसंता रविवार 4 तारीख सकाळ 10टा बेले सारा ओडिशार वकील समाज को डाकिछु एवं समस्ते टी आसवे ये विषय गोटे विधिवद्ध निष्पत्ति नियाजिव एवं माननीय सुप्रीम कोर्ट को तार ठीक यथार्थ उत्तर दिजिव एवं ये जो आम विरुद्ध उकल समाज विरुद्ध बर्तमान काम ओडिशा स्टेट बार काउंसिल एवं बार काउंसिल ऑफ इंडिया। जातक विचार वास्तु विचार माटी परीक्षा पाई संपर्क करंतु साधक नागानंद को 9439159052।